ଜଗନ୍ନାଥ ପିଲାମାନେ, welcome to our channel. So friends, ଦେଖନ୍ତୁ, ଆମର ଯେଉଁ 16 ତାରିଖ, କାଲି ଆମର 14 15 ଯେଉଁ ରଜ ପାଇଁ ଛୁଟି ଥିଲା, ମାନେ 16 ତାରିଖରୁ ଆମର ଆଜି ପୁଣି ଏକ୍ଜାମ୍ ଷ୍ଟାର୍ଟ ହେଇଯାଇଛି। ସୋ ମୁଁ ତା'ର ଫାର୍ଷ୍ଟ ସିଫ୍ଟର ଯାହା କ୍ୱେଶ୍ଚନ୍ସ କଲେକ୍ଟ କରିଛି, ଆପଣଙ୍କ ପାଇଁ ନେଇ ଆସିଛି। ଦେଖନ୍ତୁ, ଇଂଲିଶ ସେକ୍ସନ୍ ଫାର୍ଷ୍ଟ ଦେଖିବା। ଇଂଲିଶ ସେକ୍ସନ୍ରୁ ଆସିଛି ଆମର ସେଇ ଟ୍ରାନ୍ସଲେସନ୍ରୁ ଦୁଇରୁ ତିନିଟା କ୍ୱେଶ୍ଚନ୍ ଆସୁଛି, ଆଣ୍ଟୋନିମ୍ ଆସୁଛି ଦୁଇଟା କ୍ୱେଶ୍ଚନ୍, ସିନୋନିମ୍ ଆସୁଛି ଗୋଟେ କ୍ୱେଶ୍ଚନ୍, ଇଡ଼ିୟମ୍ସରୁ ବି ସେମିତି ଗୋଟେ କିମ୍ବା ଦୁଇଟା ଏମିତି ଆସୁଛି କେଉଁ କେଉଁ ସିଫ୍ଟରେ। ତାପରେ ଆକ୍ଟିଭ୍ ପାସିଭ୍ରୁ ଆସୁଛି, ଦେନ୍ ପ୍ୟାସେଜ୍ ଆସୁଛି। ପ୍ୟାସେଜ୍ଟା ଏଇଟା ମଡରେଟ୍ ଲେବୁଲ୍ର ପୁରା ପକାଇଥିଲା। ଆଚ୍ଛା, ଆପଣ ଦେଖିବେ, ପ୍ୟାସେଜ୍ ଆସ୍ତେ ଆସ୍ତେ ମଡରେଟ୍ ହିଁ ପକାଉଛି, ଇଜି କହିହେବନି ତାକୁ। ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ଏଥିରୁ ଗୋଟେ ଆସିଛି। ତାପରେ ଫ୍ରେଜାଲ୍ ଭର୍ବରୁ ଦୁଇଟା ପାଖାପାଖି କ୍ୱେଶ୍ଚନ୍ ଦେଖିବାକୁ ମିଳିଛି। ଆଉ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ହେଲା, ଯେଉଁ ଭଏସ୍ ଚେଞ୍ଜ ମିଳୁଛି। ଆଉ କିଛି କିଛି ସିଫ୍ଟରେ ଆମର କ'ଣ କରିଦେଉଛି, ଆର୍ଟିକିଲ୍ ବି ପକାଇ ଦେଉଛି। ବୁଝିହେଲା? ଆର୍ଟିକିଲ୍ ବି ଆସୁଛି। ସୋ ଟିକେ ଦେଖିଦେଇଯିବେ। ସେମିତି ଓଡ଼ିଆ ସେକ୍ସନ୍ ଦେଖିବା। ସେଇ ଯାହା ଯେଉଁ ସିଷ୍ଟମ୍ରେ ହେଉଥିଲା ବା ଯେଉଁ ପାଟର୍ନ ଫଲୋ କରୁଥିଲା, ସେଇଆ। ଅନୁଚ୍ଛେଦ ବା ପାସେଜ୍ ଗୋଟେ ପଡ଼ୁଛି, ରୂଢ଼ି ଲୋକବାଣୀ ସେଥିରୁ ଦୁଇ ତିନିଟାରୁ ଆସୁଛି, ତତ୍ସମ ଆସୁଛି। ତାପରେ ବିଶେଷଣ, ଅବ୍ୟୟ, ଶୁଦ୍ଧି ଅଶୁଦ୍ଧି ଆଉ ବେଳେବେଳେ ବିପରୀତ ଶବ୍ଦ, ଏମିତି ସବୁ ପକାଇ ଦେଉଛି। ଦେନ୍ ରିଜନିଂ ସେକ୍ସନ୍, ସେଇ 10ଟା କ୍ୱେଶ୍ଚନ୍, 10ଟା କ୍ୱେଶ୍ଚନ୍ ସେଇ ସେମ୍ ପାଟର୍ନ ଫଲୋ କରୁଛି। Syllogism, seating arrangement, blood relation, coding decoding, sign change, puzzle, alphabet ଆଉ ନମ୍ବର ସିରିଜ୍। କେତେବେଳେ ଚାଇନା କୋଡ଼ିଂ ପକାଉଛି ତ କେତେବେଳେ ଆପଣଙ୍କର ମ୍ୟାଥମେଟିକାଲ୍ ଯେଉଁ ସାଇନ୍ ଚେଞ୍ଜ ପକାଇ ଦେଉଛି। ହଉ, ଏବେ ଦେଖିବା ମ୍ୟାଥ୍ ସେକ୍ସନ୍। ମ୍ୟାଥ୍ ସେକ୍ସନ୍ରୁ ବି ପିଲା ପଚାରୁଥିଲେ କି କ'ଣ କ'ଣ ଆସୁଛି ଟିକେ କୁହନ୍ତୁ। ନା, ଏଜ୍ ରିଲେଟେଡ଼୍ ଆସୁଛି, profit loss, ratio and proportion, boat and stream, ତାପରେ ଟାଇମ୍, ସ୍ପିଡ୍, ଡିଷ୍ଟାନ୍ସ ଆସୁଛି, percentage, discount, then simple interest ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଫାର୍ଷ୍ଟ ସିଫ୍ଟରେ ଡିଫରେନ୍ସ ଦେଖିବାକୁ ମିଳିଥିଲା ବା ତା'ର ଯେଉଁ ଗ୍ୟାପ୍ଟା। ବୁଝିଲା? ଟାଇମ୍ ଆଣ୍ଡ ୱାର୍କର ସେମିତି ଦୁଇଟା ପାଖାପାଖି କ୍ୱେଶ୍ଚନ୍ ପଡ଼ିଥିଲା, ଟାଇମ୍ ଆଣ୍ଡ ୱାର୍କ। ତାପରେ ଆସୁଛି ଆମର ସିମ୍ପ୍ଲିଫିକେସନ୍ରୁ, ଯେଉଁଟାକି ବଦମାସ ଫର୍ମୁଲା ଫଲୋ କରୁଛି କିମ୍ବା ଯେକୌଣସି ଗୋଟେ ସ୍କୋୟାର, ସ୍କୋୟାର ରୁଟ୍ ଫଲୋ କରୁଛି କିମ୍ବା ଡେସିମାଲ୍ ଫଲୋ କରୁଛି ଏମିତି। ଦେନ୍ ମିନ୍, ମୋଡ଼, ମିଡ଼ିଆନ୍, ଏଇଟା ତ ପୁରା ମାନେ କମ୍ପଲସରି ଆସୁଛି, ଯେଉଁଟାକି ଆଜି ଆସିଥିଲା ଫର୍ମୁଲା ବେସିସ୍ର। ଆଉ ଆ ପୂର୍ବରୁ ବି ଦେଖିବାକୁ ମିଳିଛି ଆମର ଟେବୁଲ୍ ବେସିସ୍ର, ଟାବୁଲାର ବେସିସ୍, ମାନେ ଯେଉଁ ଟେବୁଲ୍ ସିଷ୍ଟମ୍ରେ ବି ତା'ର ମିନ୍, ମୋଡ଼, ମିଡ଼ିଆନ୍ ବାହାରିବ। କିନ୍ତୁ ମ୍ୟାକ୍ସିମମ୍ କୋଶ୍ଚିନ୍ ଆସୁଛି ଆମର ଫର୍ମୁଲା ବେସିସ୍ରେ। ନେକ୍ସଟ ଦେଖିବା କମ୍ପ୍ୟୁଟର ସେକ୍ସନ୍। କମ୍ପ୍ୟୁଟର ସେକ୍ସନ୍ ତ କହିପାରିବେନି ଆପଣ, ଖାଲି ହିଁ ପ୍ରାକ୍ଟିକାଲି ରିଲେଟେଡ଼୍ ଯେଉଁମାନେ, ସେମାନେ ବଢ଼ିଆ କରିପାରିବେ। ସର୍ଟକଟ୍ ଆସିଥିଲା କ'ଣ ନା ଗୋଟେ ସିଲେକ୍ଟ ଅଲ୍ର, ମୋତେ ଯାହା ଲାଗୁଛି ସେ କହୁଥିଲେ ସିଲେକ୍ଟ ଅଲ୍, ଯେଉଁଟାକି କଣ୍ଟ୍ରୋଲ୍ ପ୍ଲସ୍ ଏ ହେବ। ତାପରେ ଆସିଥିଲା ଇନପୁଟ୍ ଆଉଟପୁଟ୍ ଡିଭାଇସ୍ ରିଲେଟେଡ଼୍ କିଛି। ତାପରେ ଷ୍ଟେଟମେଣ୍ଟ, ଆଜି ଗୋଟେ କ'ଣ ପକାଇ ଦେଇଥିଲା, ଷ୍ଟେଟମେଣ୍ଟ ୱାଇଜ୍ ଦୁଇଟା କ୍ୱେଶ୍ଚନ୍ କହୁଥିଲେ। ନେକ୍ସଟ ୱାର୍ଡ଼, ଏକ୍ସେଲ୍ ଆଉ ପାୱାର ପଏଣ୍ଟର ପ୍ରାକ୍ଟିକାଲ୍ ବେସିସ୍ରେ ଆସୁଛି। ତାପରେ କଣ୍ଟ୍ରୋଲ୍ ୟୁନିଟ୍ ଆସିଥିଲା। ବୁଝିଲା? କଣ୍ଟ୍ରୋଲ୍ ୟୁନିଟ୍ ଆଉ CPU ଆମର ଆସୁଛି। ଆ ପୂର୍ବରୁ ମେମୋରି ବି ଆସିଛି, ରାମ୍, ରୋମ୍। ବୁଝିହେଲା? ତ ସେଇ ରିଲେଟେଡ଼, ସଫ୍ଟୱେର୍ ରିଲେଟେଡ଼୍ ଆସୁଛି। ତାପରେ ଆମର ଇଣ୍ଟରନେଟ୍, ମେଲ୍ ସବୁ। ଆପଣ କମ୍ପ୍ୟୁଟରଟାକୁ ଓଭରଅଲ୍ କଭର୍ କରିକି ଯାଆନ୍ତୁ। ତାପରେ ଦେଖିବା ଜିଏସ୍ ଆଉ ଜିକେ। ଏଇଟା ହେଲା ମେନ୍ ପାର୍ଟ। ଦେଖନ୍ତୁ, ଏଇ 2 ଦିନ ପୂର୍ବରୁ ଯେଉଁ ଆମର ଥିଲା ଏକ୍ଜାମ୍, 12 ଆଉ 13ରେ, ସେ କ'ଣ କରିଛି, 2021ରୁ ଆସିକି TCS ପକାଉଛି। ବୁଝିହେଉଛି? ଆଜି ଗୋଟେ ସିକିମ୍ ରିଲେଟେଡ଼୍ କ'ଣ ମାଉଣ୍ଟେନ୍ ପାସ୍, କେଉଁଟା ତ ସେମିତି ସେ କହିପାରୁନଥିଲେ, କିନ୍ତୁ ସିକିମ୍ କହୁଥିଲେ। ସିକିମ୍ରେ ତ ବହୁତ ମାଉଣ୍ଟେନ୍ ପାସ୍ ଅଛି। ବୁଝିହେଲା? ତାପରେ ସେମିତି ଅନଏମ୍ପ୍ଲୟମେଣ୍ଟ ରିଲେଟେଡ଼୍ ଗୋଟେ ନିହାତି ଆସୁଛି, ଯେଉଁଟାକି କାହା ବେସିସ୍ରେ, ଟିକେ ମୁଁ ଇରେଜ୍ କରିଦେଇ କହୁଛି ଆପଣଙ୍କୁ। ସେ ଅନଏମ୍ପ୍ଲୟମେଣ୍ଟଟା ଯେଉଁ ପଡ଼ିଥିଲା, ସେଟା ଆମର ପଡ଼ିଥିଲା ଏଗ୍ରିକଲଚର୍ ବେସିସ୍ରେ ବା କେଉଁ ସେକ୍ଟରରେ, ଯେଉଁ ଏଇ ଅନଏମ୍ପ୍ଲୟମେଣ୍ଟଟା ରିଲେଟ୍ କରୁଥିଲା ଆମର କ'ଣ ଆଗ୍ରିକଲଚର୍କୁ। ବୁଝିହେଲା? ତାପରେ ଆସିଲା ଡେଜର୍ଟ ରିଲେଟେଡ଼୍, ତାମାନେ ଆମର ସେ ଯେଉଁ ଥାର୍ଡ଼ ଡେଜର୍ଟ। ଏଇଟା ତ ସବୁବେଳେ ପକାଉଛି, ସବୁ ସିଫ୍ଟରେ ବି ଏଇଟା କ୍ୱେଶ୍ଚନ୍ ପକାଉଛି। ତାର ସବୁ ନର୍ଥକୁ କିଏ, ତାର ସାଉଥକୁ କିଏ, ତାର ଓନ୍ଲି ରିଭର୍ କିଏ, ଆଉ ସେଠି ଯେଉଁ ସ୍ୟାଣ୍ଡଟା ଫର୍ମେସନ୍ ହୁଏ କ'ଣ, ଏମିତି ସବୁ ଆସୁଛି। ତାପରେ under development railway stations in Odisha। ଓଡ଼ିଶାରେ କେତେଟା ଅଣ୍ଡର ଡେଭଲପମେଣ୍ଟ ଅଛି, ଅଣ୍ଡର ଡେଭଲପମେଣ୍ଟ, ଅନଡେଭଲପମେଣ୍ଟ ନୁହେଁ, ହେଲା କେତେଟା? 59 numbers of under development railway stations। Next ଦେଖନ୍ତୁ, ଫ୍ରି ଲିଗାଲ୍ ଏଡ଼୍ ଆର୍ଟିକିଲ୍ ଆମର କେତେରେ ଅଛି? 39 ଏରେ ଆମେ ପାଇପାରିବା ଫ୍ରି ଲିଗାଲ୍ ଏଡ଼୍ ଆର୍ଟିକିଲ୍। ତାପରେ ଆସିଲା ଟ୍ରାନ୍ସଫର୍ ବ୍ରିଟିଶ କ୍ରାଉନ୍ ଆକ୍ଟ, ତାମାନେ ଆମର ଯେଉଁଟା ଇଷ୍ଟ ଇଣ୍ଡିଆ କମ୍ପାନୀରୁ ଯେଉଁ ଯେତେବେଳେ ବ୍ରିଟିଶ କ୍ରାଉନ୍କୁ ଦିଆଯାଇଥିଲା ରୁଲିଂ ପାୱାରଟା, ସେଇଟା କେଉଁ ଆକ୍ଟରେ ହେଇଥିଲା ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1858ରେ ଗୋଟେ ଆସିଥିଲା। ସେବେଠୁ କ'ଣ ହେଇଥିଲା ନା ଇଷ୍ଟ ଇଣ୍ଡିଆ କମ୍ପାନୀ ଆମର ଯେଉଁ ରୁଲ୍ କରୁଥିଲା ଇଣ୍ଡିଆକୁ, ତା ହାତରୁ ରୁଲିଂ ସିଷ୍ଟମ୍ ନେଇଯାଇକି କିଏ, ଆମର ବ୍ରିଟିଶ କୁଇନ୍ ମାନେ ତାଙ୍କ କ୍ରାଉନ୍ ହିଁ ରୁଲ୍ କଲେ। ଆଉ ଗୋଟେ ଆସିଥିଲା sports person of the year ଫିମେଲ୍ର। ଏଟା ସ୍ପେଶାଲ୍ କେଉଁ ଯଦି ପର୍ଟିକୁଲାର ଗୋଟେ ଆଥଲେଟ୍ ଦେଇଥିବ କିମ୍ବା କେଉଁଥିରେ ଦେଇଥିବ ତାହେଲେ ସେଇଆ ହେବ, ନହେଲେ ଯଦି ଏମିତି ଥିବ ତାହେଲେ ହେବ କ'ଣ ଏଲି କେଲ୍ୟୁନେ। ଏଲି କେଲ୍ୟୁନେ ଇଏ ହେଲେ ଆମର sports person of the year female category ହେଲା। ତାପରେ ଆସିଲେ କରେଣ୍ଟ ଆଫେୟାର୍ସ ପକାଉଛି। ତେଣୁ 2021ରୁ ଗୋଟେ ପକାଇଥିଲା, 2025ରୁ, ହଁ, ତାପରେ ଆ ପୂର୍ବରୁ 2 ଦିନ ବି 2021 ଦେଖିବାକୁ ଆପଣଙ୍କୁ ମିଳିଛି। ନେକ୍ସଟ ଆସିଲା dance performance making world record of 9 days। ତାମାନେ ଆମର ଜଣେ ଓମେନ୍ ସେ କ'ଣ କରିଥିଲେ, ଗୋଟେ ୱାର୍ଲଡ ରେକର୍ଡ଼ କରିଥିଲେ। ସେ 9 ଦିନ କାଳ ଅନଷ୍ଟପେବୁଲ୍ ନାଚିଥିଲେ ପୁରା ନ ରହିକି ହେଲା। ସେ ହେଲେ କିଏ? ଯଦି ତାଙ୍କ ନେମ୍ ପଚାରିଥିବ ତାହେଲେ ହେବ ବିଦୁଷୀ, ବିଦୁଷୀ ଦୀକ୍ଷା ଭି, ଏଇଟା ଭି, ବିଦୁଷୀ ଦୀକ୍ଷା ଭି ହେବ। ତାଙ୍କ ଘର କେଉଁଠି? କର୍ଣ୍ଣାଟକା। ତାହେଲେ ସେ କେଉଁ ଷ୍ଟେଟ୍ର? କର୍ଣ୍ଣାଟକାର ବିଦୁଷୀ ଦୀକ୍ଷା ଭି ହେଲା। ତାଙ୍କ ନାଁଟା ମନେ ରଖନ୍ତୁ। ଯଦି ଆଜି ନାଁ ପଚାରିଥିବ ତାହେଲେ ଜାଣିବେ ବିଦୁଷୀ ଦୀକ୍ଷା ଭି, ନହେଲେ ସେ କେଉଁ ଷ୍ଟେଟ୍ରୁ ଯଦି ପଚାରିଥିବ କର୍ଣ୍ଣାଟକ ପଚାରିଥିବ। ଆଉ ବୁକ୍ ପଡ଼ିଥିଲା ଗୋଟେ କ'ଣ ରୋହିତ ଶର୍ମାଙ୍କ ରିଲେଟେଡ଼୍, ଦେଖନ୍ତୁ 2025ରେ ଯେଉଁଟା ରିଲିଜ୍ ହେଇଥିଲା। ରୋହିତ ଶର୍ମାଙ୍କ ରିଲେଟେଡ଼୍ ବହୁତ ବି ବହି ଲେଖା ହେଇଛି, କିନ୍ତୁ ଯଦି 2025 ରିସେଣ୍ଟ କହିବା ଆମେ ଅଛି କ'ଣ ଦ ହିଟ୍ ମ୍ୟାନ୍। ତାପରେ ଆସିବ Rohit Sharma how became the hit man ନା କ'ଣ ଏମିତି, ଜାଣନ୍ତୁ ରୋହିତ ଶର୍ମା ରିଲେଟେଡ଼୍ ଗୋଟେ ବୁକ୍ ଆସିଥିଲା କିମ୍ବା ତା ଅଥର ଆସିଥିଲା। ତାପରେ ଡିଆର୍ଡିଓ ଗୋଟେ 2025ରେ ଗୋଟେ ଲଙ୍ଗ୍ ରେଞ୍ଜ ମିସାଇଲ୍ କେଉଁଟା ଲଞ୍ଚ କରିଥିଲା ଏମିତି ପଚାରିଥିଲା ଯେ ରିସେଣ୍ଟଲି ଡିସେମ୍ବର 2025ରେ ଡିଆର୍ଡିଓ ତରଫରୁ କେଉଁ ମିସାଇଲ୍ ଲଞ୍ଚ ହେଇଥିଲା ଯେଉଁଟାକି ଲଙ୍ଗ୍ ରେଞ୍ଜ, ସର୍ଟ ରେଞ୍ଜ ନୁହେଁ ବା ଏୟାର ଟୁ ଏୟାର ମିସାଇଲ୍ ନୁହେଁ। ସେ ଦୁଇଟା ସେଦିନ ଲଞ୍ଚ କରିଥିଲା କ'ଣ ଦେଖନ୍ତୁ ମୁଁ ଲେଖିଦେଉଛି, ଡିସେମ୍ବର 29ରେ ଗୋଟେ, ଆଉ ଗୋଟେ ଡିସେମ୍ବର 31ରେ। 29ରେ କ'ଣ ଲଞ୍ଚ କରିଥିଲା ନା ଆମର ପିନାକ, ସେଇଟା ନାଁ ଥିଲା ପିନାକ। ଆଉ 31ରେ କ'ଣ ପ୍ରଳୟ। ଆଚ୍ଛା ବୁଝିହେଲା, ପିନାକ ଆଉ ପ୍ରଳୟ। ଆଚ୍ଛା ଏଇ ଯେଉଁ ମିସାଇଲ୍ ଗୁଡ଼ା କେଉଁଠୁ ସବୁ ଲଞ୍ଚ ହୁଏ? ସବୁ ମ୍ୟାକ୍ସିମମ୍ ମିସାଇଲ୍ ଆମର ଓଡ଼ିଶାରୁ ଲଞ୍ଚ ହୁଏ। ଆଚ୍ଛା ଓଡ଼ିଶାରୁ କେଉଁ ଲଞ୍ଚ ପ୍ୟାଡ଼ରୁ ହୁଏ ନା A P J Abdul Kalam launch pad, ଯେଉଁଟାକି ଆମର କେଉଁଠି ଅଛି, କେଉଁ ଡିଷ୍ଟ୍ରିକ୍ଟରେ? ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଅଛି। ସେଥିପାଇଁ ମିସାଇଲ୍ ସିଟି କାହାକୁ କୁହାଯାଏ? ବାଲେଶ୍ୱରକୁ କୁହାଯାଏ। ବୁଝିହେଲା। ଆଉ ସେଇ ଯେଉଁ ଆଇଲ୍ୟାଣ୍ଡ ଅଛି ଆମର A P J Abdul Kalam island, ସେଠୁ ମିସାଇଲ୍ ଲଞ୍ଚ କରାଯାଉଛି। ଆଗରୁ ତା ନେମ୍ କ'ଣ ଥିଲା ନା ତା ନେମ୍ ଥିଲା ହ୍ୱିଲର ଲ୍ୟାଣ୍ଡ ହେଲା। ହ୍ୱିଲର ଲ୍ୟାଣ୍ଡରୁ ଆମର ରିନେମ୍ କରାଯାଇଛି ଏ ପି ଜେ ଅବଦୁଲ କଲାମ। ତାପରେ ଦେଖିବା ଫିଜିକ୍ସରୁ ଆସିଥିଲା ଗୋଟେ ୟୁନିଫର୍ମ ମୋସନ୍ ରିଲେଟେଡ଼୍ କ୍ୱେଶ୍ଚନ୍, ବହୁତ ଇଜି ହେଇଯିବ ଆରାମସେ। ତାପରେ ରିଭରରୁ ଆସିଥିଲା ଗୋଟେ ବ୍ରାହ୍ମଣୀ। ଦେଖନ୍ତୁ ସବୁବେଳେ ବ୍ରାହ୍ମଣୀକୁ କେତେ ସିଏ ଫୋକସ୍ କରୁଛି। ତାପରେ ପଚାରୁଥିଲା ଯେ ସେକେଣ୍ଡ ଲାର୍ଜେଷ୍ଟ। ତାପରେ ଏବେ ପକାଇଦେଲାଣି ଯେ ତାର କ'ଣ କଭରେଜ୍ ହେଲା, ଯଦି ପକାଇଥିବ ଟୋଟାଲ୍ କଭରେଜ୍, ନହେଲେ ତାର ଅରିଜିନ୍ ପକାଉଛି, ଅରିଜିନ୍ କେଉଁଠି ହେଉଛି, ନହେଲେ ସିଏ କେଉଁ କେଉଁ ଡିଷ୍ଟ୍ରିକ୍ଟକୁ ସେ କନେକ୍ଟ କରୁଛି, ଏମିତି ହିଁ ପକାଇ ଦେଇ ବି ପାରିବ। ତାପରେ ଆସିଲା କ'ଣ ଗୋଟେ ଟ୍ରାଇବ୍ ରିଲେଟେଡ଼୍, ମାନେ ଆମର ଯେଉଁଟାକି ଗୋଟେ କ'ଣ ସେ ଟ୍ରାଇବାଲ୍ ରିଲେଟେଡ଼୍ ପକାଇଥିଲା କ୍ୱେଶ୍ଚିନ୍ ସେ। ଆଉ ଗୋଟେ ପକାଇଥିଲା ପାୱାର ହାଉସ୍ ଅଫ୍ ସେଲ୍। ଏଇଟା ଦେଖନ୍ତୁ କେତେ ଥର ରିପିଟ୍ ହେଉଛି। Power house of cell is mitochondria, ଯେଉଁଟା ମାଇଟୋକଣ୍ଡ୍ରିଆ କ'ଣ କହୁଛି ପାୱାର ହାଉସ୍, ସେଠୁ ପାୱାର ରିଜେନେରେଟ୍ ହୁଏ ବା ଆମକୁ ଯିଏ ସେଲ୍କୁ ପାୱାର ସପ୍ଲାଏ କରେ ବା ଶକ୍ତି ଦିଏ ଆମକୁ, ସିଏ ହେଲା ମାଇଟୋକଣ୍ଡ୍ରିଆ। ଆ ପୂର୍ବରୁ ରିଆକ୍ସନ୍ ପଚାରୁଥିଲା ବୁଝିଲା, ସୁଇସାଇଡ଼ାଲ୍ ବ୍ୟାଗ୍ ପକାଉଥିଲା ଯେଉଁଟା କ'ଣ ବାୟୋଲୋଜିର ଏ କ୍ୱେଶ୍ଚନ୍ ବୁଝିଲା। ସୋ ଏତିକି ହିଁ ଥିଲା ଆମର। ଏଇଟା ଏଇଟା ନୁହେଁ, ଏଇଟା ପୂର୍ବ ସିଫ୍ଟର, ମାନେ ଏଇଟା ଆଜିର ନୁହେଁ ହେଲା। ତ ଏତିକି ହିଁ ଥିଲା ଆମର ଆଜି ଆନାଲିସିସ୍ 16 ତାରିଖର ଫାର୍ଷ୍ଟ ସିଫ୍ଟ। ତାପରେ ମୁଁ ସେକେଣ୍ଡ ଆଉ ଥାର୍ଡ଼ ସିଫ୍ଟ ଆପଣଙ୍କ ପାଖକୁ ନେଇଯିବି, ନେଇ ଆସିବି। ଆଉ ଆପଣମାନେ ତ ପରୀକ୍ଷା ଯେମିତି ହେଉଛି ନିହାତି ଭଲ ହେଉଥିବ ମୋର ଆଶା। ଆଉ ଯେଉଁମାନେ ଟିକେ ନୂଆ କରି ଆସିଛନ୍ତି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ, ଆଉ ଟିକେ ଟିକେ ସେୟାର କରିଦିଅନ୍ତୁ ଚ୍ୟାନେଲକୁ ସମସ୍ତଙ୍କ ପାଖକୁ। ଆଉ ଏଇଟା ଆମର ଯେଉଁ ଅଫିସିଆଲ୍ ହ୍ୱାଟ୍ସଆପ୍ ନମ୍ବର ବା ଟେଲିଗ୍ରାମ ନମ୍ବର, ଆପଣ ଏଥିରେ ଜଏନ୍ କରିଯାଆନ୍ତୁ, ଯେଉଁଥିରେ କି ସବୁ ପ୍ରକାର ପିଡିଏଫ୍ ପାଇପାରିବେ, ଏ କ୍ଲାସ୍ ନୋଟ୍ସ ବି ପାଇପାରିବେ। ତା ସହିତ all informations you can get Telegram. So ଏଇ ନମ୍ବରରେ ଆପଣ ବି ଆମକୁ କୋଶ୍ଚିନ୍ସ ସେଣ୍ଡ କରନ୍ତୁ ବହୁତ ମାତ୍ରାରେ, ଆମେ ତାକୁ ଆନାଲାଇଜ୍ କରିପାରିବା ଇନ୍ ଡିଟେଲ୍ସ ବା କ୍ଲିଅରଲି। ବୁଝିହେଲା? ସୋ ଆଜି ପାଇଁ ଏତିକି, ଭିଡ଼ିଓ ଏଇଠି ରଖିବା। ଆପଣମାନେ ପଢ଼ାପଢ଼ି ଜାରି ରଖନ୍ତୁ। ଆଉ ଏକ୍ଜାମ୍ ତ ଆଉ ମାତ୍ର 2-3 ଦିନ ହେବ ଯାହା ଜଣାଯାଉଛି। ସୋ ତାପରେ ଦେଖିବା ରେଜଲ୍ଟ ଉପରେ କଥା। ସୋ ୱରିଡ୍ ନ ହେଇକି ଯେଉଁମାନଙ୍କର ଅଛି, ଏଣ୍ଡ ଟାଇମ୍ରେ ଆରାମସେ ପଢ଼ାପଢ଼ି କରନ୍ତୁ। ବହୁତ ତ ଆପଣ ଆନାଲିସିସ୍ ଭିଡ଼ିଓ ଦେଖିଲେଣି, ଜାଣିଗଲେଣି ଯେ କୋଶ୍ଚିନ୍ର ପାଟର୍ନ କ'ଣ। ସବୁ ମାନେ ଟେନସନ୍ ନ ନେଇ ଜିଅନ୍ତୁ, ବଢ଼ିଆ ହେବ ପରୀକ୍ଷା। Thank you all. Jay Jagannath.